ଚୌଦ୍ୱାରରେ ବି ଏମିତି କ୍ୟାଫେ ଏଇ ଆମ୍ବିଆନ୍ସ ସହିତ ଆଇ ଗେସ୍ ଗୋଟେ ମାତ୍ର ହିଁ ଅଛି ଏଇଟା ଏବେ ଯେ ୱେଲକମ୍ ବ୍ୟାକ୍ ଟୁ ଦ ଚ୍ୟାନେଲ ଗାଇଜ୍ ଆଇ ହୋପ୍ କି ସମସ୍ତେ ଭଲରେ ଅଛନ୍ତି ଖୁସିରେ ଅଛନ୍ତି ତୋ ଆଇ ନୋ ବହୁତ ଦିନ ପରେ ପୁଣି ଥରେ ଗ୍ୟାପ୍ ହେଇଗଲା ଭିଡ଼ିଓ ପାଇଁ କ'ଣ ପାଇଁ ହେଲା କ'ଣ ପାଇଁ ନାହିଁ ଆମେ ମୁକେଶ ଭାଇ ଘରକୁ ଯିବାର ଅଛି ତ ସେଇଠିକୁ ଯାଇକି ସେଇଠି କଥାବାର୍ତ୍ତା ହେବା ବଟ୍ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା ଚାଲ ଆଗକୁ ତ ଗାଇଜ୍ ୟାର ସରି ମାନେ ମୁଁ କଣ୍ଟିନ୍ୟୁ କରିବି କହୁଥିଲି ମୁକେଶ ଭାଇ ଘରୁ କିନ୍ତୁ ଆମେ କଟକ ପଳେଇ ଆସିଲୁ ତ ଫାର୍ଷ୍ଟ ଅଫ୍ ଅଲ୍ ଏତିକି ଜଣେଇ ଦିଏ ଯେ ଏଥର ଭିଡ଼ିଓ କାହିଁକି ଲେଟ୍ ହେଲା ମାନେ ୟାର ଏଥର ମାଆଙ୍କର ସି ମାନେ ଦେହ ବହୁତ ହି ସିରିୟସ୍ ହେଇଯାଇଥିଲା ମାନେ ଆଇସିୟୁ ଯାଇ ତ କଥା ଗଲା ୟାର ସୋ ମୁଡ଼୍ଟା ବହୁତ ଖରାପ ହେଇକି ଥିଲା ଆଣ୍ଡ ଅଲ୍ ଦ୍ୟାଟ୍ ବଟ୍ ନାଓ ସି ଇଜ୍ ଫାଇନ୍ ଆଉ ମୋତେ ଏତେ ଦିନ ପରେ ଟିକେ ମୋ ମୁଡ଼୍ ଭଲ ହେଲା ତ ମୁକେଶ ଭାଇର କାମ ଥିଲା କଟକରେ ମୋର ବି ଛୋଟ କାମଟେ ଥିଲା ମୁଁ ତ ସେଇଟା ନ କଲେ ବି ହେଇଥାନ୍ତା ବଟ୍ ଆସିଛି ତ କରିଦେଲି ସେ ବି ତାଙ୍କର କାମ ସରି ସାରିଲେଣି ଆଉ ଏବେ ଟିକେ ମୁଡ଼୍ ଭଲ ଲାଗୁ ତ ଏବେ ବ୍ଲଗ୍ସ ଆସିବ ଲଗାତାର ହେଲା ଟାଇମ୍ ଟୁ ଟାଇମ୍ ପାଇଯିବେ ଆପଣମାନେ ବ୍ଲଗ୍ସ ମାନେ ଆଉ ଏବେ କ'ଣ କରିବୁ ନା ଆମେ ତାଙ୍କ ସାଙ୍ଗ ଜଣେ ଗୋଟେ ନୂଆ କ୍ୟାଫେଟେ ଖୋଲିଛନ୍ତି ଚୌଦ୍ୱାରରେ ନା ୟେସ୍ ଚୌଦ୍ୱାର ଚୌଦ୍ୱାରରେ ଖୋଲିଛନ୍ତି ତ ଆମେ ଯାଇକି ସେଇଟା ଭିଜିଟ୍ କରିକି ଆସିବୁ ଆଣ୍ଡ ବାଇ ଗଡ୍ ଏଇଟା ବହୁତ ଭଲ ଲାଗିଲା ଏ ଯେଉଁ ପଛପଟେ ଦେଖିପାରୁଥିବେ ଆଇ ଲଭ୍ କଟକ କଟକ ବଢ଼ିଆ ଲାଗିଲା ତ ଚାଲ ଆମେ ବି ଆଗକୁ ବଢ଼ିବା ଆଉ ସୋ ଗାଇସ୍ ଫାଇନାଲି ଏଇଟା ହେଲା ସେ ପ୍ଲେସ୍ ଜାଗା ନାଁ ହେଲା ଚା ଖଟି ତ ଆମେ ଆସିଗଲୁ ଆଉ ଏଇଟା ଆଙ୍କର ମାନେ ସାଙ୍ଗର ସାନ ଭାଇ ଖୋଲିଛନ୍ତି ଆଉ ଏଇ ଜାଗାର ସ୍ପେଶିଆଲିଟି କ'ଣ ସେଇଟା ମୁଁ ଆପଣମାନଙ୍କୁ ବହୁତ ଅଳ୍ପ ସମୟ ଭିତରେ ଜଣାଇ ଦେଉଛି ହେଲା ତ ଆମେ ଭିତରକୁ ଯିବା ଆପଣମାନେ ସମସ୍ତେ ବିରୋଲ ଦେଖନ୍ତୁ ତାପରେ ଆପଣମାନଙ୍କ ସହିତ କଥା ହେବା ଚାଲ ସୋ ଗାଇସ୍ ଫାଇନାଲି ଭିତରେ ଆପଣମାନେ ବିରୋଲରେ ତ ଦେଖିଥିବେ ଜାଗାଟା କେତେ ସୁନ୍ଦର ଅଛି ୟାର ମାନେ ଏଇ ୱାଲ୍ସ ଉପରେ ଏଇ ପେଣ୍ଟିଂସ ଦେଖ ଏ ପଛପଟେ ଏ ଆର୍ଟ ଦେଟୁ ଏଇ ତଳେ ଆଣ୍ଡ ଜଣଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରିଦେଲେ ଇଏ ହେଲେ ସୁରଜ ଭାଇ ତାଙ୍କ ସାନ ଭାଇଙ୍କର କ୍ୟାଫେ ଏଇଟା ହେଲା ତ ସ୍ପେଶିଆଲିଟି କ'ଣ ଏ ଜାଗାର ମୁଁ କହିଦେଉଛି ଏଇଠି ଯାହା ବି ଆର୍ଟ ଦେଖୁଛ ଟିଟ୍ ଟୁ ବିଟ୍ ହେଲା ଯାହା ସବୁ ଏ ଲାଇଟ୍ରୁ ନେଇକି ସବୁକିଛି ଇଭେନ୍ ଇଫ୍ ଆପଣମାନେ ଦେଖିପାରୁଥିବେ ଏଇଠି ଗୋଟେ ଲାଇଟ୍ ଏଇଟା ସେ ଯେଉଁ ବଟଲ୍ ରହିଯାଏ ଯେଉଁ ପାଣି ବଟଲ୍ ଗୁଡ଼ାକ ଆସେ ନା ବଡ଼ ବଡ଼ ପାଣି ବଟଲ୍କୁ କାଟିକି ସେ ନିଜେ ବନେଇ ଯାଇଗଲା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଆଉ ଚୌଦ୍ୱାରରେ ବି ଏମିତି କ୍ୟାଫେ ଏଇ ଆମ୍ବିଆନ୍ସ ସହିତ ଆଇ ଗେସ୍ ଗୋଟେ ମାତ୍ର ହିଁ ଅଛି ଏଇଟା ଏବେ ଯାଏଁ ୱାନ୍ ଆଣ୍ଡ ଓନ୍ଲି ଏଇଠି ଏଇ ଗୋଟେ ହିଁ ଅଛି ତ ବାସ୍ ତାଙ୍କ ସାନ ଭାଇ ଏବେ ତ ପ୍ରେଜେଣ୍ଟଲି ନାହାନ୍ତି ସେ ଆସିଲେ ଆପଣମାନଙ୍କୁ ନିଶ୍ଚୟ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି ଆଉ ମୋତେ ବି ଭୋକ ଲାଗିଲାଣି ତ ମୁଁ ବି କ'ଣ ଖାନାପିନା ଟିକେ କରେ ବାଦ ଆପଣମାନଙ୍କୁ ମେନ୍ୟୁ ବି ଦେଖାଇଦେବି ଚାଲ ତ ଏଇଟା ହେଲା ମେନ୍ୟୁ ଦେଖିପାରୁଥିବେ ହଟ୍ ଚା ମକ୍ଟେଲ୍ ଫ୍ଲେଭର୍ ଚା ହଟ୍ କଫି ଶେକ୍ସ ସ୍ୟାଣ୍ଡୱିଚ୍ ମ୍ୟାଗି ପଫ୍ସ ଫ୍ରାଇଜ୍ ବାସ୍ ପାସ୍ତା ଇଏ ସିଏ ଅଛି ବାସ୍ ଏଇ ଯେଉଁ ତଳେ ଯେଉଁ ସେକ୍ସନ୍ ଅଛି ଏଇଟା ହେଇନି ଷ୍ଟାର୍ଟ କିନ୍ତୁ ବହୁତ ଜଲ୍ଦି ଆରମ୍ଭ ହେଇଯିବ ବାକି ଏଇଟା ବି ଆଜି ତନ୍ଦୁରୀ ଚାଏର ବି ମଜା ନେଇଯିବ ତ ୟାର ଭାଇମାନେ ୟାର ଖାନା ଆସିଗଲାଣି ତ ବେସିକାଲି ଆମେ ମାନେ ମୁଁ ତ ଆଜି ନନ୍ଭେଜ୍ ଖାଇପାରିବିନି ସୋ ସେଇଠି ଦେଖୁଥିବେ ଟିକେ ଦୂରରେ ଗୋଟେ ସ୍ୟାଣ୍ଡୱିଚ୍ଟେ ରଖାଯାଇଛି ଜାଣିକି କାରଣ ସେଇଟା ଚିକେନ୍ ସ୍ୟାଣ୍ଡୱିଚ୍ଟା ଆଉ ଆଜି ମଣ୍ଡେ ତ ମୁଁ ଖାଇନି ଆଣ୍ଡ ବାକି ଫ୍ରାଇଜ୍ ଅଛି ଦେନ୍ ସ୍ୟାଣ୍ଡୱିଚ୍ ମୁଁ ବି ଗୋଟେ ମଗେଇଛି ବାକି ଗୋଟେ ଛୋଟିଆ ପନିର ଚିଲ୍ଲି ପିଜ୍ଜା ଆଉ ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଲାଗୁଛି ଆଉ ଭୋକ ଏତେ ଜୋରରେ ଲାଗିଛି କୁହନି ଆଉ ଖାଇସାରିକି ଆପଣମାନଙ୍କୁ ତାଙ୍କ ସହିତ ମିଟ୍ କରାଇବି ସେ ବି ଆସିସାରିଲେଣି ତାଙ୍କ ସାନ ଭାଇ ତ ବାସ୍ ଖାନା ସରୁ ତାପରେ କଥାବାର୍ତ୍ତା Thank you.
ओके सो गाइज खाना पीना ये से सब सरला आउ यही जो आईडिया पछरे जो मनीषटा थिला तांको सहित आपन मन को इंट्रोड्यूस कर दिए ना से निजे निजे इंट्रोड्यूस कर दिए। हेलो मो नाम सुब्रत सुबेदा आउ एठी के आसंतु पेमेंट कर टेस्ट भी मते आज बहुत भल लागला सीरियसली एटा एमटी कोनी सीरियसली मोर पर्सनल ओपिनियन एटा तांकर सोशल मीडिया हैंडल्स जहाँ सब अच्छे सब लिंक रे दे देवि मु गूगल मैप्स रे भी माने गूगल मैप रो भी लिंक अपन माने पाइ सके मु तो आसी नै ओहो हां अरे अरे आ तुम तो कहिलु से जो बुकिंग कथा तो कहिलु नि हां हमर दीटा जिंस रहउची मैरिज एनिवर्सरी बुकिंग रहउची प्लस बर्थडे बुकिंग भी इथि आपन चाहिबे बुकिंग करकी इथि एन्जॉय करि परिबे तो बस 14 रे एही बलिया एम्बियंस सहित आ गुटे कथा ए आर्ट आसे किमिति सिंति किछि नै जस्ट आग्रो अच्छे हैंड अच्छी तो सेमती कराई जाए नहीं सीरियसली ही इज ए वेरी टैलेंटेड गाय गाइस एमती तो मुँ कली मैंने बर्बाद हो से ये तो जानले सीखिले थे ये विजिट करके देखु है आई एम टेलिंग यू बहुत ही भल लगे खाना हो चा हो जाओ तो बस आज वीडियो ये हैंड करदे यार सो एज आई से ऑलवेज राइट से बी सेफ सदा खुशी रुंतु जय जगन्नाथ निश्चय आसिक देखियो आह कमी लगे केमती नहीं बहुत बढ़िया जगह यार हैंग आउट करने टे आउटस्कर्ट्स आसिले मजा ही मजा तुम आज कह एंड बहुत टायर्ड भाई बहुत खोईदेला पेट भी हांडीटा हो गला हाँ बिल दे दिया चलो सी